ମା ହେଲେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। ଗର୍ଭାବସ୍ଥାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଦୀପିକା ପାଦୁକୋନ ଏକ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଛନ୍ତି। ଗତକାଲି ସେ ମୁମ୍ବାଇର ଏଚ୍ଏନ୍ ରିଲାଏନ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଆଜି ଉଭୟ ଦମ୍ପତି ମା ବାପା ହୋଇଥିବା ସୂଚନା ମିଳିଛି। ଅଲ୍ଲୁଅର୍ଜୁନ ତାଙ୍କ ପରିବାର ସହିତ ଗଣେଶ ଚତୁର୍ଥୀ ପାଳନ କରି ଭଗବାନ ଗଣେଶଙ୍କୁ ସ୍ୱାଗତ କରିଛନ୍ତି। ଅଲ୍ଲୁଙ୍କ ପତ୍ନୀ ସ୍ନେହା ରେଡ୍ଡି ନିଜ ସୋସିଆଲ ମିଡିଆରେ ଏହାର ଫଟୋ ସେୟାର କରିଛନ୍ତି। ଅଲ୍ଲୁ ତାଙ୍କ ପିଲାମାନଙ୍କ ସହିତ ଉତ୍ସବକୁ ପାଳନ କରୁଥିବା ସହିତ ଗଣେଶଙ୍କୁ ପୂଜା କରୁଥିବା ଦେଖିବାକୁ ମିଳିଛି। ଏହି ଫଟୋଗୁଡ଼ିକୁ ଦେଖି ଅଲ୍ଲୁଙ୍କ ଫ୍ୟାନ୍ସ ମାନେ ବେଶ୍ ଖୁସି ହୋଇଛନ୍ତି। ରିଏଲ ଲାଇଫର ଖଳନାୟକ ସାଜିଲେ ରିଅଲ ଲାଇଫର ଖଳନାୟକ। ହାଇଦ୍ରାବାଦ ବିମାନ ବନ୍ଦରରେ ମାଲାୟାଲମ ଅଭିନେତା ବିନାୟକଙ୍କୁ ଗିରଫ କରିଛି ପୋଲିସ। ରଜନୀକାନ୍ତଙ୍କ ଫିଲ୍ମ ଜେଲରେ ଭୟଙ୍କର ଭିଲେନ୍ ଭୂମିକାରେ ଅଭିନୟ କରିଥିବା ବିନାୟକନ୍ ବିମାନ ବନ୍ଦରରେ ମଦ୍ୟପାନ କରି ଏକ ହଙ୍ଗାମା ସୃଷ୍ଟି କରିଥିବା ନେଇ ଗିରଫ ହୋଇଛନ୍ତି। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ବଚ୍ଚନଙ୍କ ଝିଅ ଆରାଧ୍ୟା ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ଆରାଧ୍ୟା ମୁମ୍ବାଇର ଲୋକପ୍ରିୟ ଧୀରୁଭାଇ ଅମ୍ବାନୀ ଅନ୍ତର୍ଜାତୀୟ ବିଦ୍ୟାଳୟରେ ପଢ଼ନ୍ତି। ତେବେ ଆରାଧ୍ୟାଙ୍କ ସ୍କୁଲ ଫିସ୍ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆରାଧ୍ୟା ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ମାସକୁ ସ୍କୁଲ ଫି ହେଉଛି 4.5 ଲକ୍ଷ ଟଙ୍କା। ଆଲିଆ ଭଟ୍ଟ ଏବଂ ବେଦାଙ୍ଗ ରାଇନାଙ୍କ ଆଗାମୀ ଚଳଚ୍ଚିତ୍ର ଜିଗ୍ରାର ଟିଜର ଆଜି ରିଲିଜ ହୋଇଛି। ଟିଜରରେ ଆଲିଆ ଭଟ୍ଟ ଏବଂ ବେଦାଙ୍ଗ ରାଇନା ଦୁହିଁଙ୍କୁ ଭାଇ ଏବଂ ଭଉଣୀ ଚରିତ୍ରରେ ଦେଖିବାକୁ ମିଳିବ। ଜିଗ୍ରା ଟିଜରର ଆରମ୍ଭ ଆଲିଆ ଭଟ୍ଟଙ୍କ ଡାଇଲଗ୍ରୁ ହୋଇଛି। ତେବେ ଟିଜରଟି ବେଶ୍ ଭଲ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।